ହାଏ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ରିଡ୍କୁ କେତେବେଳେ ରିଡ୍ କହିବା ଆଉ କେତେବେଳେ ରେଡ୍ କହିବା। ଦେଖନ୍ତୁ, ରିଡ୍ ହେଲା ଗୋଟେ ବର୍ବ, ମାନେ ପଢ଼ିବା। ରିଡ୍ର ଫାଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ବି ସେମ୍, ସ୍ପେଲିଂରେ କିଛି ବି ଡିଫରେନ୍ସ ନୁହଁ। କିନ୍ତୁ ରିଡ୍ ଯେତେବେଳେ ପାଷ୍ଟ ଟେନ୍ସ ମାନେ ସେକେଣ୍ଡ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ୍ ମାନେ ବର୍ବର ଥାର୍ଡ଼ ଫର୍ମ ଯେତେବେଳେ ବାକ୍ୟରେ ବ୍ୟବହାର କରିବା, ସେତେବେଳେ ରିଡ୍କୁ ରେଡ୍ ବୋଲି ଉଚ୍ଚାରଣ କରିବା। ଚାଲନ୍ତୁ ଦେଖିବା କିଛି examples. I read books every day. ଏହି ବାକ୍ୟଟି ପ୍ରେଜେଣ୍ଟ ଇଣ୍ଡିଫିନିଟ୍ ଟେନ୍ସର ବାକ୍ୟ। ଏଠି ବର୍ବର ଫାଷ୍ଟ ଫର୍ମ ବ୍ୟବହାର ହେଇଛି, ସେଥିପାଇଁ ଏଠି ରିଡ୍ ବୋଲି ଉଚ୍ଚାରଣ କରିବା। ଏକ୍ଜାମ୍ପଲ୍ ଦେଖିବା। They will read the book every day. ସେମାନେ ସବୁଦିନ ବହିଟି ପଢ଼ିବେ। ଏହି ବାକ୍ୟଟି ଫ୍ୟୁଚର୍ ଇଣ୍ଡିଫିନିଟ୍ ଟେନ୍ସର ବାକ୍ୟ ଆଉ ଫ୍ୟୁଚର୍ ଇଣ୍ଡିଫିନିଟ୍ ଟେନ୍ସର ବାକ୍ୟରେ ବର୍ବର ଫାଷ୍ଟ ଫର୍ମ ବ୍ୟବହାର ହୁଏ, ସେଥିପାଇଁ ଏଠି ରିଡ୍ ବୋଲି ଉଚ୍ଚାରଣ କରିବା। ମୁଁ ଗତକାଲି ଗୋଟିଏ ବହି ପଢ଼ିଥିଲି। I read a book yesterday. ଏହି ବାକ୍ୟଟି ପାଷ୍ଟ ଇଣ୍ଡିଫିନିଟ୍ ଟେନ୍ସର ବାକ୍ୟ, ସେଥିପାଇଁ ଏଠି ବର୍ବର ସେକେଣ୍ଡ ଫର୍ମ ବ୍ୟବହାର ହେଇଛି। ଏଠି ସେଥିପାଇଁ ରେଡ୍ ବୋଲି ଉଚ୍ଚାରଣ କରିବା। ମୁଁ କିଛି ସମୟ ଆଗରୁ ମେସେଜଟି ପଢ଼ିଲି। I read the message some time ago. ମୁଁ ଆଜି 10ଟା ପୃଷ୍ଠା ପଢ଼ି ସାରିଛି କିମ୍ବା ପଢ଼ିଅଛି। I have read 10 pages today. ଏହି ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ, ସେଥିପାଇଁ ଏଠି ବର୍ବର ଥାର୍ଡ଼ ଫର୍ମ ବ୍ୟବହାର ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ଗତକାଲି ସନ୍ଧ୍ୟା ସୁଦ୍ଧା ଏହି ଉପନ୍ୟାସକୁ ପଢ଼ି ସାରିଥିଲା। She had read this novel by yesterday evening. ଏହି ବାକ୍ୟଟି ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟ ଆଉ ପାଷ୍ଟ ପରଫେକ୍ଟ ଟେନ୍ସରେ ବର୍ବର ଥାର୍ଡ଼ ଫର୍ମ ବ୍ୟବହାର ହୁଏ, ସେଥିପାଇଁ ଏଠି ରିଡ୍କୁ ରେଡ୍ ବୋଲି ଉଚ୍ଚାରଣ କରିବା। ଯେଉଁଠି ବି ବର୍ବର ଥାର୍ଡ଼ ଫର୍ମ କିମ୍ବା ସେକେଣ୍ଡ ଫର୍ମ ବ୍ୟବହାର ହୁଏ, ସେତେବେଳେ ରିଡ୍କୁ ରେଡ୍ ବୋଲି ଉଚ୍ଚାରଣ କରିବା। Thanks for watching.